ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଣକ୍ୟଙ୍କ ନୀତିରେ ମୁଁ ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତାଙ୍କର ଆଜି ଗୋଟେ ସୁନ୍ଦର ଉକ୍ତି, ସୁନ୍ଦର ଚିନ୍ତାଧାରା ଗୋଟେ ବିଷୟରେ କଥା ହେବା। ସେ କହିଛନ୍ତି, ନଷ୍ଟ ଜୀବନ କାହାର? ପରମେଶ୍ୱରଙ୍କ ସୃଷ୍ଟି ପଛରେ ଏକ ମହତ୍ଵ କାରଣ ଅଛି। ପୃଥିବୀରେ ଯାହା କିଛି ସୃଷ୍ଟି ଅଛି, ସେସବୁର ପୃଥିବୀ ପାଇଁ ଉପଦେୟତା ଅଛି। ଏପରିକି ଗୋଟେ ଅସନା ରଗନ୍ଧିଆ ପୋକର ମାନେ ପୋକର ସୃଷ୍ଟି ପଛରେ ବି ଭଗବାନଙ୍କର ଏକ ଉଦ୍ଦେଶ୍ୟ ଅଛି। ପଶୁ, ପକ୍ଷୀ, କୀଟ ପତଙ୍ଗ, ନଦୀ, ନାଳ, ସମୁଦ୍ର, ଅରଣ୍ୟ, ପାହାଡ଼, ପର୍ବତ, ଜଳାଶୟ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ମାଟି, ପାଣି, ପବନ, ଅଗ୍ନି, ସବୁ ଏସବୁ କିଛି ଏକାଠି ମିଶି ନିଜ ନିଜର ଗୁଣ ପ୍ରକାଶ କରି ଏ ସୃଷ୍ଟିକୁ ରକ୍ଷା କରୁଛନ୍ତି ଏବଂ ସ୍ୱୟଂ ପରମେଶ୍ୱର ସେମାନଙ୍କ ଭିତରେ ନିଜକୁ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ଭିତରେ ପ୍ରକୃତି ଦେବୀ ମଣିଷକୁ ଅଗ୍ରାଧିକାର ଦେଇଛନ୍ତି। କାରଣ ମନୁଷ୍ୟ ଭିତରେ ଯେଉଁ ଅନ୍ତରାତ୍ମା ଅଛି, ସେଇ ମଣିଷ ଚିନ୍ତା ଓ କାର୍ଯ୍ୟ ଭିତରେ ନିଜକୁ ପ୍ରକାଶ କରିଥାନ୍ତି। କିନ୍ତୁ ମଣିଷ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ଧରି ଜନ୍ମି ନାହିଁ। ମଣିଷ ମଧ୍ୟ ଅନ୍ୟ ପ୍ରାଣୀଙ୍କ ଭଳି ଜାତିବାଚକ ନୁହେଁ। ମଣିଷ ଭିତରେ ପଶୁ ଗୁଣ ଅଛି, ଜନ୍ତୁ ଗୁଣ ଅଛି, ଅସୁର ପିଶାଚଙ୍କ ଗୁଣ ମଧ୍ୟ ଅଛି ଏବଂ ଦିବ୍ୟ ଗୁଣ ବା ସତ୍ୟ ଗୁଣ ବି ମଧ୍ୟ ରହିଛି। ଯେମିତି ସାତ୍ତ୍ୱିକ ଗୁଣ, ତାମସିକ, ରାଜସ୍ୱ ଗୁଣ, ତିନିଟା ଗୁଣ ଅଛି। ଯେଉଁ ମଣିଷ ତା ଭିତରେ ନିହିତ ଥିବା ଦିବ୍ୟ ଗୁଣ ପ୍ରକାଶ କରେ, ସେ ଜୀବନ ଉନ୍ନତି ଲାଭ କରେ ଏବଂ ଯେଉଁ ମଣିଷ ନିଜ ଭିତରେ ପାଶବିକ ଓ ଆସୁରିକ ଗୁଣ ଗୁଡ଼ିକ ପ୍ରକାଶ କରେ, ତାର ମନୁଷ୍ୟ ଜୀବନ ନଷ୍ଟ ହୁଏ। ମହାମତି ଚାଣକ୍ୟ ଗୋଟେ ଶ୍ଲୋକ ନିଜ ମଣିଷର କଥା କହିଛନ୍ତି। ସେ ଶ୍ଲୋକଟି ହେଉଛି, ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟ, ସନ୍ତୁଷ୍ଟ ମହିଭୂତମ, ସଂଲଗ୍ନ ଗଣିକା ନଷ୍ଟ, ନିର୍ଲଜ୍ଜାଶ୍ଚ କୁଳାଙ୍ଗନା। ଏହି ଶ୍ଲୋକଟିର ଅର୍ଥ ହେଲା, ଅସନ୍ତୁଷ୍ଟ ବ୍ରାହ୍ମଣ ନଷ୍ଟ ହୋଇଯାଏ। ଦେଶର ରାଜା ଯଦି ସର୍ବଦା ସନ୍ତୋଷରେ ଥାନ୍ତି, ସେ ବି ନଷ୍ଟ ହୋଇଯାନ୍ତି। ଗଣିକା ବା ବେଶ୍ୟା ଯଦି ଲଜ୍ଜାଶୀଳ ହୁଏ, ତେବେ ସେ ନଷ୍ଟ ହୋଇଯାଏ। କୁଳବଧୂମାନେ ଯଦି ନିର୍ଲଜ୍ଜ ହୁଅନ୍ତି, ତେବେ ସେମାନେ ମଧ୍ୟ ନଷ୍ଟ ହୋଇଯାନ୍ତି। ଚାଣକ୍ୟ ମହାଶୟ ଯାହା କହୁଛନ୍ତି, ତା ଅକ୍ଷର ଅକ୍ଷର ସତ। ବ୍ରାହ୍ମଣ ଶବ୍ଦର ଅର୍ଥ ହେଲା, ଯେଉଁ ବ୍ୟକ୍ତି ସର୍ବଦା ଶାସ୍ତ୍ର ଅଧ୍ୟୟନ ଓ ଅଧ୍ୟାପନ କରନ୍ତି, ଆତ୍ମା ଓ ବ୍ରହ୍ମକୁ ଜାଣିବା ଲାଗି, ଉପଲବ୍ଧ କରିବା ଲାଗି ସର୍ବଦା ଧ୍ୟାନ, ତପ, ଜପ ଓ ଯଜ୍ଞରେ ନିଯୁକ୍ତ ଥାନ୍ତି, ଯାହାଙ୍କର କିଛି ପ୍ରତି ଲୋଭ ନଥାଏ, କାହା ପ୍ରତି ହିଂସା ବା ବିଦ୍ୱେଷ ନଥାଏ ଏବଂ ଯେ ସର୍ବଦା ଜଗତର ମଙ୍ଗଳ କାମନା କରିଥାଏ ଓ ନିଜେ ନିଜର ଆତ୍ମସୁଖରେ ଭଗବାନଙ୍କୁ ନେଇ ସର୍ବଦା ସୁଖ ସନ୍ତୋଷରେ ଥାଏ, ସେ ହିଁ ପ୍ରକୃତରେ ବ୍ରାହ୍ମଣ ପଦବାଚ୍ୟ। ମାତ୍ର ଯେଉଁ ବ୍ରାହ୍ମଣର ଏକ ଗୁଣତ୍ୱକ ନଥାଏ, ଏଇ ଗୁଣ ସବୁ ନଥାଏ, ଯେ ସର୍ବଦା ସବୁ କଥାରେ ଅସନ୍ତୁଷ୍ଟ ହେଉଥାଏ, ସେ ବ୍ରାହ୍ମଣ ନଷ୍ଟ ହେଲା ବୋଲି ଜାଣିବା। କାରଣ ଅସନ୍ତୋଷ ହିଁ ବ୍ରାହ୍ମଣକୁ ନଷ୍ଟ କରେ, ବ୍ରାହ୍ମଣତ୍ୱକୁ ନଷ୍ଟ କରେ। ସେହିପରି ଗୋଟିଏ ରାଜ୍ୟରେ ରାଜା ବା ଶାସକ ଯଦି ମନେ ମନେ ସନ୍ତୋଷରେ ଥାନ୍ତି, ସେ ବି ନଷ୍ଟ ହୁଅନ୍ତି। କାରଣ ପ୍ରକୃତରେ ପ୍ରଜାପାଳିତ ରାଜା କେବେ ବିଳାସ ବ୍ୟସନରେ ସୁଖ ସନ୍ତୋଷରେ ନଥାନ୍ତି। ସେ ସର୍ବଦା ତାଙ୍କ ପ୍ରଜାମାନଙ୍କ ସୁଖ ପାଇଁ ଓ ସେମାନଙ୍କ ଦୁଃଖ କଷ୍ଟ ଲାଘବ କରିବା ପାଇଁ ଚିନ୍ତିତ ଓ ଚେଷ୍ଟିତ ଥାନ୍ତି। ଆଉ ମଧ୍ୟ ରାଜା ବା ଶାସକ ସର୍ବଦା ନିଜ ରାଜ୍ୟକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ଚେଷ୍ଟିତ ଥାନ୍ତି। ତେଣୁ ତାଙ୍କ ଭିତରେ ଶାନ୍ତି, ସୁଖ, ସନ୍ତୋଷ ନଥାଏ। ମାତ୍ର ଯେଉଁ ରାଜା ବା ଶାସକ ରାଜ୍ୟ ବା ପ୍ରଜାଙ୍କ ମଙ୍ଗଳ କଥା ଚିନ୍ତା ନ କରି କେବଳ ନିଜ ସୁଖ, ଶାନ୍ତି, ବିଳାସ ବସନକୁ ନେଇ ସନ୍ତୁଷ୍ଟ ଥାନ୍ତି, ସେହି ରାଜ୍ୟ ମାନେ ଅଚିରେ ନଷ୍ଟ ହୋଇଯାନ୍ତି ଓ ତାଙ୍କ ରାଜ୍ୟ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯାଏ। ସେହିପରି ଯେଉଁ ବେଶ୍ୟା ବା ଗଣିକା ବା ବାରବନିତା, ସେମାନେ ଯଦି ଲଜ୍ଜାଶୀଳ ହୁଅନ୍ତି, ତେବେ ସେମାନେ ରସିକମାନଙ୍କ ମନୋରଞ୍ଜନ କରିପାରନ୍ତି ନାହିଁ। ଗଣିକାମାନଙ୍କୁ ଲଜ୍ଜାହୀନ ହେବାକୁ ପଡ଼େ। କିନ୍ତୁ କୁଳବଧୂମାନଙ୍କ ବ୍ୟବହାରରେ କିଞ୍ଚିତ ଇଚ୍ଛା ପ୍ରକାଶ କରିବାକୁ ପଡ଼େ। କାରଣ କୁଳ ବା ବଂଶର ମର୍ଯ୍ୟାଦା ରକ୍ଷା କରିବା କୁଳବଧୂର ପ୍ରଧାନ କର୍ତ୍ତବ୍ୟ। ସାମାନ୍ୟ ଇଚ୍ଛା, ସାମାନ୍ୟ ଲଜ୍ଜା କୁଳବଧୂଙ୍କଠାରେ ନ ରଖିଲେ ସେମାନେ ନିଜେ ନଷ୍ଟ ହୁଅନ୍ତି ଓ ସେ କୁଳକୁ ମଧ୍ୟ ନଷ୍ଟ କରିଥାନ୍ତି। ଏଇ କେତୋଟି ଉଦାହରଣ ଆପଣ ନିଶ୍ଚୟ ବୁଝିପାରୁଥିବେ, ମହାପ୍ରାଜ୍ଞ ଚାଣକ୍ୟଙ୍କର ନୈତିକ ଜ୍ଞାନ ଯେତିକି ବିଶାଳ ଥିଲା, ବ୍ୟବହାରିକ ଜ୍ଞାନ ମଧ୍ୟ ସେପରି ବିଶାଳ ଥିଲା। ସନ୍ତୋଷ ବ୍ରାହ୍ମଣ ପାଇଁ ଏକ ଗୁଣ, ମାତ୍ର ରାଜା ପାଇଁ ଏହା ଦୁର୍ଗୁଣ। ସେହିପରି ଲଜ୍ଜାବୋଧ କୁଳବଧୂ ପାଇଁ ଏକ ଗୁଣ, ମାତ୍ର ବେଶ୍ୟା ପାଇଁ, ଗଣିକା ପାଇଁ ଏକ କ୍ଷୁଣ। ଏଥିରୁ ଜଣାପଡ଼େ ଯେ କୌଣସି ଗୁଣ ବା ଦୁର୍ଗୁଣ ସବୁ ମଣିଷଙ୍କ ପାଇଁ ସମାନ ନୁହେଁ। କାହା ପାଖେ ଗୁଣଟି ଦୁର୍ଗୁଣ ହୋଇଯାଏ ଏବଂ ଆଉ କାହା ପାଖେ ଦୁର୍ଗୁଣଟି ମଧ୍ୟ ଗୁଣ ହୋଇଯାଏ। ତେବେ ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ ଯେ ଆପଣ କ'ଣ ଆପଣାଉଛନ୍ତି, ଗୁଣକୁ ନା ଦୁର୍ଗୁଣକୁ। କେଉଁ ସ୍ଥାନ, କେଉଁ ପରିସ୍ଥିତିରେ ଆପଣ କ'ଣ ଆପଣାଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତେବେ I Hope ଆପଣ ମୋ କଥା ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଟିକେ କମେଣ୍ଟରେ ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଟପିକ୍ ନେଇ କଥା ହେବା ଚାଣକ୍ୟ ନୀତି ଉପରେ। ତେବେ ମୁଁ ରହୁଛି। ଜୟ ଜଗନ୍ନାଥ। Thank you for watching me. Thank you.